ଦେଖନ୍ତୁ ସାଙ୍ଗମାନେ ସ୍ପେଶିଆଲ ଲଞ୍ଚ ସ୍ପେଶିଆଲ ନାଇଁ ହେଇଯାଇଛି ନଦୀ ହେଇଯାଇଛି ଏପଟେ ପୁରା ପାଣି ଏପଟ ସାଇଡରେ ତାଙ୍କର ଦେଖନ୍ତୁ ଚାହା ବର୍ଷା ପାଗକୁ ଚାହା ସାଙ୍ଗମାନେ ଜୟ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ମୋ ସୁନ୍ଦର ଫେସ୍ କରିବାକୁ। ତ ଆଜି ହେଲା ରବିବାର ଦିନ ମୁଁ ଏବେ ବାଇକରେ ଅଛି କାହିଁକିନା ଆମ ଘର ଲାଗି ଚାଉଳ ନେବାର ଥିଲା ଆଉ ଚିକେନ ନେବାର ଥିଲା। ତ ମୁଁ ସବୁ ଧରିକିରି ଯାଉଛି ଘରକୁ। ଚାହା ମେଘ ପାଗ ଅଛି ବର୍ଷା ବି ହେଇପାରେ ଚାଉଳ ମୁଁ ଧରିଛି ତ ଓଦା ହେଇପାରେ ତ ଏଥିରେ ମୁଁ ଜଲ୍ଦି ଯାଉଛି ଘରକୁ ଗଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ସାଙ୍ଗମାନେ ମୁଁ ଏବେ ଘରକୁ ପଳେଇ ଆସିଛି ଚିକେନ ଆଣିଛି ଆଜି ଚିକେନ ହବ ଜଣ ଚିକୁ ହବ ନାଇଁ ଚିକୁ ହବ। ଏଇଠି ମୋ ୱାଇଫ ଅଛି ସିନୁ ଅଛି ତ ଏବେ ଅଟା ଚକୁଳି ସେ ବନେଇବ ଖାଇବୁ ଯେହେତୁ 2 ଜଣ ଅଛି ତା ସାଙ୍ଗରେ ଆମେ ନିମକି ଚାହା ତ ଚାହା ଧର ଚାହା ନିମକି କରିକି ଖାଇବା କଥା ହେବେ କା ବ୍ରେକଫାଷ୍ଟ ଆମର ଏଇଟା ଆଉ ନାଇଁ। ବାହାରେ ବହୁତ ବଢିଆ ବର୍ଷା ହଉଛି ପୁରା ଲଘୁଚାପ ଧରିଛି ଦେଖାଉଛି ତ ସାଙ୍ଗମାନେ ବାହାରେ ପୁରା ମେଘ ଧରିଛି ବର୍ଷା ହଉଛି ପୁରା ଲଘୁଚାପ ଯେହେତୁ ହେଇଛି ଆଉ 2-3 ଖଣ୍ଡେ ଚାଲିଛି ଆଉ ବର୍ଷା ଆଉ ଏପଟେ ବୋଧେ ଚାରେ ବୋଧେ ଚିନି କମ ଥିଲା ବୋଧେ ଚିନି ପକଉଛି ଚିନି କି ଲୁଣ ପକଉଛି ମୋର ଏଇଟା ଲଞ୍ଚ ମତେ ଫେଭରେଟ ଏଇଟା ନିମକି ଚାହା ସହିତ। ଏ କହୁଛି ଆମର ଅଟା ଚକୁଳି ଅଟା ଚକୁ ଖାଇଲେ ତୁ ବନଉଛି ସିଉ ମୁଁ ସିଉ କୁଆ ଗଲା ଟିଭି ଦେଖୁଛି ତୁ ଟିଭି ଦେଖୁଛୁ ମୁଁ ଅଟା ଚକୁଳି ବନଉଛି ଖାଇବା ନାଇଁ ମାନେ ରେଡି ହେଇଗଲା ଆମର ଅଟା ଚକୁଳି ତା ସହିତ ଚାହା ପିଇବା ଚାଲ। ସାଙ୍ଗମାନେ ମୁଁ ଯାଇଥିଲି ମାର୍କେଟକୁ କଣ ପାଇଁ ପରେ କହିବି। ତ ଏବେ ଦେଖିବା ସିନୁ କଣ କରୁଛି ରୋଷେଇ କଣ କରୁଛି ଦେଖଉଛି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ ଚିକେନ କଷା ହେଇଚାଲିଛି ବଢିଆ ସ୍ମେଲ ହଉଛି ଦେଖନ୍ତୁ ଚିକେନ ବାସ୍ନା ବଢିଆ ଆସୁଛି ଏଇଠି ଖାଇଦବା ଟିକେ ଦେଖିଆ ଚାଖିଆ କେମିତି କଣ ଲାଗୁଛି ଆଉ। କେମିତି ଲାଗୁଛି? ହୁଁ ଭଲ ଲାଗୁଛି ନା ଏମିତି ଖାଲି କହୁଛ ମ? ନାଇଁ ଆସିଲା ବେଳେ ସ୍ମେଲ ବଢିଆ ଆସୁଥିଲା ବାହାରୁ ଭଲ ଲାଗୁଛି। ଏକ ନମ୍ବର ବଢିଆ। ସାଙ୍ଗମାନେ ଜଷ୍ଟ ଏବେ ମୁଁ ଗାଧୋଇ ଆସିଲି ଟାଇମ ହେଲାଣି 2 ବାଜିଲାଣି। ତ ଚାଲ ଆଜି କଣ ରୋଷେଇ ହେଇଛି କି କଣ ଖାଇବୁ ଆମେ ଦେଖଉଛି ଆସ। ତ ଆଜି ମୁଁ ଯାଇଥିଲି ଯୋଉ ବାହାରକୁ ମାର୍କେଟକୁ ବିରିୟାନୀ ଆଣିବା ଲାଗି ଦେଖ ଆଜିର ଖାଇବା ସ୍ପେଶିଆଲ ଲଞ୍ଚ ସ୍ପେଶିଆଲ ନାଇଁ ବିରିୟାନୀକୁ ଘରକୁ ଯାହା ହେଇଥିଲା ଚିକେନ ତରକାରୀ ହେଇଥିଲା ଆଉ ବଢିଆ ଲାଗୁଛି ନାଇଁ ଏଇଟା ବଢିଆ ଲାଗେ ଚିକେନ ପିସ୍ ଦେଖିବେ କେତେ ବଡ କେତେଟା ଦେଇଛି ଚିକେନ 2ଟା 3ଟା ଦେଇଛି ନାଇଁ 3ଟା ଚିକେନକୁ 110 ଟଙ୍କା ଟେଷ୍ଟ 1 ନମ୍ବର ପୁରା। ସାଙ୍ଗମାନେ ଚାଲ ଖାଇଦବା। 1 ନମ୍ବର ଟେଷ୍ଟ ବଢିଆ ଲାଗୁଛି। ଚଲ ଖାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ସାଙ୍ଗମାନେ ତ ଟାଇମ ହେଲାଣି 4ଟା ଉପରେ ହେଲାଣି ତ ଏବେ ଯାଉଛୁ ଆମେ ମକା ସିଝେଇବ ଖାଇବୁ ଖାଇକି ଆମେ ବାହାରକୁ ଟିକେ ବୁଲାବୁଲି କରିବୁ। ତ ଚାଲ ମକା ଆମେ ଆଣିଥିଲୁ ମାର୍କେଟରୁ କାଲି ତ କେତେଟା ଟିକେ ଭଲ ପଡ଼ିଲାନି ଯେତିକିଟା ଭଲ ପଡ଼ିଛି ସେଇଟା ସବୁ ପ୍ରେସର କୁକରରେ ସିଝେଇକି ଖାଇବୁ। ତ ଚାଲ ଦେଖଉଛି ତମକୁ ଆଉ ଏଇଠି ଦେଖୁ କେତେ ସିଝା ହେଇକି ସବୁ ଛଡେଇକି ଆମେ ରଖୁଛୁ କାହିଁକିନା ଯେତେଟା ଅଧା ପୋଚା ବାହାରିଛି ଏଇଠି ସବୁ କେତେଟା ପୋଚା ବାହାରିଛି ଆଉ କେତେଟା ଭଲ ଅଛି ଆଉ ସେ ତୁମେ ସବୁରେ ସେ ଖୋଲିକି ଦେଖେଇବ କି ଯେତିକି ଯା ଉପରୁ ଦେଖଉଛି ସେତିକି ଆଉ ନାଇଁ ତୁ ଖୋଲିକି ସବୁ କାଢିକି ଦେଖିଲୁ ଦେଖିଲା ବେଳକୁ ସବୁ ଠିକ ଥିଲା ଭିତରେ ପୋଚା ବାହାରୁଛି। ତ ଏତିକିରେ ଯାହା ଭଲ ଅଛି ଆହୁରି ଯାହା ଟିକେ ଅଛି ଆଉ ଭଲ ଏଗୁଡା ସବୁ ପ୍ରେସର କୁକରରେ ସିଝେଇଦବା
ସିଝେଇକି ଖାଇବା। ଚलो ତ ସାଙ୍ଗମାନେ ଗ୍ୟାସରେ ବସାଇଦେଲୁ ମକା, ଲୁଣ ପକାଇ ଟିକେ ତାକୁ ସିଝେଇ ଦେବା ନାଇଁ। ଚିକେନ ପକେଇକି କରିଦେବା, ଘାଣ୍ଟି ଦେବା। ହଳଦୀ ଆମେ ଏଟା ଘୋଡ଼େଇ ଦେଲେ, ଘୋଡ଼େଇ ଦେଲା ପରେ ହଉଥିବ ତାର। କମ ଆଞ୍ଚ ଦେବି କି ଫୁଲ? ତ ବାହାରେ ଦେଖୁ ବର୍ଷା ହଉଛି, ବଢିଆ ପାଗ କରିଛି। ସାଙ୍ଗମାନେ ମୁଁ ଏବେ ଛାତ ଉପରକୁ ଆସିଯାଇଛି, କାହିଁକିନା ବର୍ଷା ଟିକେ ଛାଡ଼ିଥିଲା। ତ ମତେ ଟିକେ ବଢିଆ ଲାଗେ ବର୍ଷା ଛାଡ଼ିଥିବ ତାପରେ ଆସି ଛାତ ଉପରେ ବୁଲିବ। କାହା କାହାକୁ ଭଲ ଲାଗେ କମେଣ୍ଟରେ କହିବେ। କାହିଁକି ଯେବେ ମୋ ଛୋଟବେଳୁ ଗୋଟେ ବଢିଆ ଲାଗେ, ଖୁସି ଲାଗେ କି ଛାତ ଉପରକୁ ବର୍ଷା ଛାଡ଼ିଥିବ ଛାତକୁ ଆସିବ ଯୋଉ ମଜା ଲାଗେ, ସତ କଥା କାହାକୁ କହିହବନି। ତ ଆପଣମାନେ ବି ସେମିତି କେବେ କରୁଛନ୍ତି କେବେ କହିବେ, ନିଜର ଅନୁଭୂତିଟା ଜଣାଇବେ। ମତେ ବଢିଆ ଲାଗେ। ବଢିଆ ଦେଖନ୍ତୁ, ବଢିଆ ଥଣ୍ଡା ଥଣ୍ଡା ପବନ ଦଉଛି ସବୁଆଡେ। ଏପଟେ ବି ଦେଖନ୍ତୁ କେତେ ବଢିଆ ପବନ ଦଉଛି ଚାରିଆଡେ। ସେଥିଲାଗି ମୁଁ ଆସିଥିଲି ଛାତ ଉପରକୁ ବୁଲିବାକୁ। ଯେହେତୁ ସିନୁ ଘରେ ଅଛି ଆଉ ମୋ ଝିଅ ଶୋଇଛି ସେ, ତ ମୁଁ ଏବେ ଜଷ୍ଟ ପଳେଇ ଆସିଲି ଉପରକୁ ଟିକେ ବୁଲିବା ଲାଗି ଆଉ। ଯେହେତୁ ପବନ ଦଉଛି ବଢିଆ ଲାଗୁଛି। ସାଙ୍ଗରେ ମୁଁ ନିମକି ଆଣିଛି, ଖାଉଛି ଗୋଟେ ଗୋଟେ ଆଉ। କେତେ ବଢିଆ ଲାଗୁଛି ଭାବି ପାରିବେନି। ମତେ ତ ବଢିଆ ଖୁସି ଲାଗେ ଆସିବାକୁ ଏଇଠି ଛାତ ଉପରକୁ। ତ ଦେଖିବା ଆଉ ଟିକେ ଗଲେ, କେତେ ଟାଇମ ଗଲେ ଟିକେ ଦେଖିବୁ, ବାହାରକୁ ଟିକେ ବୁଲାବୁଲି କରିବୁ। ମୋ ଝିଅ ସେପଟେ ଖେଳୁଛି, ସିନୁ ବି ସେପଟେ ଅଛି, ମୁଁ ଏପଟେ ଅଛି। ମା ବାପା ବି ଟିକେ ପଢୁଛନ୍ତି। ଇଚ୍ଛା ଲାଗିଲା ଚାହା ପିଇବା ଲାଗି ତ ବନଉଛି। ଆଉ ସିଉକୁ ବି ଦେବି ପିଇବା ଲାଗି। ସିଉ ନାହିଁ ସିନୁକୁ ଦେବି। ତ ଚାଲ ଚା ଟା ବନେଇ ସାରିଲା ପରେ କଣ୍ଟିନ୍ୟୁ ଭିଡିଓ କରୁଛି। ତ ମାନେ ଚାହା ତ ବନେଇ ଦେଲେ, ମୁଁ ଆଣିଛି ଚାହା ବନେଇକିରି। ପିଉ ପି କଣ ଲାଗୁଛି ଦେଖିବା। ସିଉ ନାହିଁ ସିନୁ। ଦେଖନ୍ତୁ ଚାହା, ବର୍ଷା ପାଗକୁ ଚାହା ଏକଦମ ମଜା ଲାଗିବ ନାଇଁ। ଖାଲି ଟିକେ ସନ୍ଧ୍ୟା ଟାଇମରେ ପକୁଡି ଫକୁଡି ହେଇଥିଲେ ମଜା ଲାଗିବ। ହଁ ଆଉ କେବେ ଆଉ ନାଇଁ। ବଢିଆ ବର୍ଷା ହଉଛି ବାହାରେ, ତ ଲାଗିକି ଅଛି ସନ୍ଧ୍ୟାରୁ ପୁରା ବର୍ଷା ଛାଡିବାର ନାଁ ଗନ୍ଧ ନାହିଁ। ତ ଚାଲ ଚାହା ଟିକେ ପିଇଦବା। ସାଙ୍ଗମାନେ ରାତି 9ଟା ହେଲାଣି, ବର୍ଷା ଲାଗି ରହିଛି ସନ୍ଧ୍ୟା ବେଳୁ ଛାଡିବା ନା ନାହିଁ। ଦେଖଉଛି ବର୍ଷା ହଉଛି। ଦେଖନ୍ତୁ ବାହାରେ ବର୍ଷା ସନ୍ଧ୍ୟା ବେଳ ପୁରା ଲାଗିକି ରହିଛି ବର୍ଷା, ଛାଡିବାର ନା ନାଇଁ। ମୋ ଗାଡି ଟା ବି ବାହାରେ ଅଛି, ଜାଣିକି ବାହାରେ ରଖିଛି, କାହିଁ ଗାଡି ଟା ମଇଳା ହେଇଥିଲା ଏବେ ଧୋଇଦେଲି। ଧୋଇଦେଲି କଣ ଧୁଆ ହେଇଗଲା ଗାଡିଟା ବର୍ଷାରେ। ଗୋଟେ କାମଟା ହେଇଗଲା। ବର୍ଷା ହଉଛି ଛାଡେ ନାହିଁ, ଗାଡି ଟା ବି ପୁରେଇବାର ଅଛି ଭିତରକୁ। ଚାଲ ବର୍ଷା କେତେ ସମୟ ଛାଡୁଛି କେଜାଣି। ଦେଖୁନ କେତେ ସେ ବେଙ୍ଗର ଖାଲି ଚାରିଆଡେ ବେଙ୍ଗ ଖାଲି ପୁରା ଆବାଜ କରି କରି କାନ ପୁରା ପୁରା ବିନ୍ଧା କରିସାରିଲାଣି। ଚାରିଆଡେ ବେଙ୍ଗ, ଇଆଡେ ଏପଟ ସାଇଡରେ ବେଙ୍ଗ, ଏପଟ ସାଇଡରେ ବେଙ୍ଗ, ଚାରିଆଡେ ବେଙ୍ଗ। ସାଉଣ୍ଡ ଶୁଣି ଶୁଣି ପୁରା ଇରିଟେଟ ଲାଗିଲାଣି। ବର୍ଷା କେତେବେଳେ ଛାଡିବ, କଣ ଛାଡିବ କେଜାଣି। Under the boughs where the shadows play, the wind hums songs at the break of day. ସାଙ୍ଗମାନେ ଆମେ ବାହାରକୁ ଆଇଛୁ ଟିକେ ବର୍ଷାରେ ଦେଖି ବୋଲି। କେତେ ପାଣି ଦେଖ, ପୁରା ପାଣି ପୁରା ରୋଡ ଉପରକୁ ପାଣି ହେଲାଣି। ଆମେ ଦେଖ ପାଣି ଉପରେ ନାଇଁ, ବେଙ୍ଗହରା ଆମ ପୁରା ରାସ୍ତାରେ। ଆମେ ଛତାରେ ଦେଖି, ଛତାରେ ଆମେ ଅଛୁ। ପୁରା ବର୍ଷା ହଉଛି ପୁରା, କେତେ ପାଣି ଆବାଜ ଚାଲି କରୁଛି। ମାନେ ଦେଖନ୍ତୁ ଖାଲି ଚାରିଆଡେ ବର୍ଷା ପାଣି, ଚାରିଆଡେ ପାଣି, ସବୁଆଡେ ପାଣି। ଏପଟେ ହେଇଯାଇଛି, ନଦୀ ହେଇଯାଇଛି ଏପଟେ ପୁରା ପାଣି। ଏପଟ ସାଇଡରେ ତାଙ୍କର ବାଡି ହଉଛି, ସେଇଟା ବି ତାଙ୍କ ଘର ପୁରା ତଳ ପାଣି। ଏପଟେ ବି ପାଣି, ସବୁ କେତେ ପାଣି ଆସିକି ଉପର ବି ହେଇଗଲାଣି। କଣ କରିବ, ସବୁଆଡେ ପାଣି। ବର୍ଷା ଆଜି ପୁରା ଲାଦି ଦେଇଛି, ଲାଦି ଦେଇଛି, ଲାଦି ଦେଇଛି ଆଉ।
ବାଇକଟା ଅଛି ବାହାରେ, ବାଇକଟା ଭିତରେ ପୁରେଇ ଦେବେ। ତ ଚାଲ। ତୁ କଣ କରୁଛୁ? ସିଉ ଖେଳୁଛୁ? ତ ସାଙ୍ଗମାନେ ରାତି 10ଟା ହେଲାଣି, ତ ଆମେ ଭାତ ଖାଉଛୁ। କଣ କଣ ଖାଉଛୁ ଆପଣଙ୍କୁ ଦେଖାଉଛୁ। ଦେଖ ଭାତକୁ ଚିକେନ କଷା ସାଙ୍ଗକୁ ଆଳୁ ଭଜା ସିଏ ମୁଁ ରାନ୍ଧିଛି। ନାଇଁ ଖାଇଦବା, ଚାଲ ଖାଇକି ଶୋଇପଡିବା। ତ ମୋ ଝିଅ ସହିତ ଖାଇକି ଶୋଇପଡିବା। ତ ଆଜିର ଭିଡିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଏକ ନୂଆ ଏକ ଭିଡିଓ, ସୁନ୍ଦର ଭିଡିଓକୁ ପୁଣି ୱେଲକମ୍। ତ ରହୁଛି, ଜୟ ଜଗନ୍ନାଥ।